ଏବେ ଆମେ ଡକ୍ଟର ଆମ୍ବେଦକର ପାର୍କର ଫ୍ରଣ୍ଟରେ ଆସି ପହଞ୍ଚି ଯାଇଛୁ। ଆଉ ଏଟା ରୋଡ଼ କ୍ରସ୍ କରିବା, ଆମେ ଏପଟ ରୋଡ଼ରେ ଆସିଥିଲୁ। ରୋଡ଼ କ୍ରସ୍ କରି ସେପଟେ ଯିବା ଆଉ ଟିକେଟ୍ କାଟିବା। ଏପଟେ ଥିଲୁ, ଏପଟେ ଆସି ପହଞ୍ଚିଲୁ। ଏପଟେ ଆଇସ୍କ୍ରିମ୍ ଷ୍ଟଲ୍ ଫଲ୍ ଅଛି। ଏଇଟା ଏଇଟା ଅଛି କିଛି ବାହାରୁ କିଛି ଖାଇବା ପାଇଁ। ଏଇଟା ହେଉଛି ମେନ୍ ଗେଟ୍। ଏବେ ଆମେ ଏପଟରେ ଯିବା। ଆଉ ଅଟୋ ଷ୍ଟାଣ୍ଡଟା ଏଇଟା। ଲେଟ୍ସ ଗୋ। ଆମେ ଏ ଗେଟ୍ ପାରି ଏଇ ଭିତରକୁ ପଳେଇ ଆସିଲୁ। ଆଉ ଆସିବାର ଠିକ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ ଟିକେଟ୍ କାଉଣ୍ଟର, ସେ ଯେଉଁ ଦୂରରେ ଦେଖାଯାଉଛି ଖୁଣ୍ଟ ପାଖରେ। ଆଉ ଆମେ ଫ୍ରଣ୍ଟରେ ଏପଟରେ ଯିବା ମେନ୍ ରୋଡ଼ରେ। ଆମକୁ ସେଠି ଯିବାର ଅଛି, ସେ ଟପ୍କୁ ଯେଉଁଠି ସୂର୍ଯ୍ୟ ବୁଡ଼ି ଯାଉଛି, ଅସ୍ତ ହେଉଛି ଦେଖାଯାଉଛି। ଲେଟ୍ସ ଗୋ। ଏବେ ତ ଫାଇନାଲ୍ ଆମେ ଯାଇକି ଟିକେଟ୍ କାଉଣ୍ଟରରୁ ଟିକେଟ୍ଟା କରିଦେଇକି ଆସିବା, ତାପରେ ଦେଖିବା। ଓକେ, ଏଇଟା ହେଉଛି ଟିକେଟ୍ ଘର। ଏଠୁ ଆମେ ଟିକେଟ୍ କାଟିବା। ଚାଲ ଦେଖିବା। ଏଇଟା ହେଉଛି ଆମ ଟିକେଟ୍ କରିକି ନେଇ ଆସିଲୁ। ଏବେ ଅଗ୍ରସର ହେବା ସୂର୍ଯ୍ୟ ଯେଉଁ ଦିଗରେ ଅଛି ସେଇ ଦିଗରେ। ଟିକେ ଏପଟରୁ ଆମେ ଦେଖିଦେବା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ର ଲେଫ୍ଟ ସାଇଡ଼୍ରେ ଲେଫ୍ଟ ଟୁ ରାଇଟ୍ ପର୍ଯ୍ୟନ୍ତ ଏତିକି ଚଉଡ଼ାର ଏରିଆ ଅଛି। ଆଉ ଗୋଟେ ଜଳେଶ୍ୱର ସରି ସମଥିଙ୍ଗ ଜାଣିନି ପ୍ରୋନାଉନ୍ସିଏସନ୍, ବଟ୍ ସେଇଭଳିଆ ଗୋଟେ ପାର୍କ ଅଛି ଯେଉଁଟାକି ଆଠରୁ ବଡ଼। ଆଉ ମୁଁ ଭାବୁଥିଲି ଏଇଟା ହିଁ ସବୁଠାରୁ ବଡ଼। ଜଷ୍ଟ ଟିକେ ଭ୍ୟୁ ଦେଖେଇଦେବା। ତାହେଲେ ଦେଖିବା ନେକ୍ସଟ ଟ୍ରିପ୍ କାଲି କରିଦେବା ସେପଟକୁ, ମେ ବି ମର୍ଣ୍ଣିଂ ଟାଇମ୍ରେ। ଆଉ ଟିକେଟ୍ଟାକୁ ସମ୍ଭାଳିକି ରଖିବା। ଲାଷ୍ଟ ଟାଇମ୍ ଭଳି ଟିକେଟ୍ ହଜିଗଲା। ଇଏ ହେଉଛି ହାତୀ, ଆଉ ଇଏ ହେଉଛି ପାଣି, ଆଉ ଇଏ ହେଉଛି ଭ୍ୟୁ। ଏମିତିଆ ଭ୍ୟୁ। ଠିକ୍ ଅଛି, ଏବେ ନେକ୍ସଟ ଆଗକୁ ଯିବା। ଏଠି ଖାଲି ହାତୀ ହିଁ ଦେଖିବାକୁ ମିଳିବ, କାରଣ ଆକୁ ଯିଏ ବନେଇଥିଲେ ତାଙ୍କ ପଲିଟିକାଲ ଲୋଗୋ ହେଉଛି ହାତୀ। ତ ସେଥିପାଇଁ ଯୁଆଡ଼େ ବି ଦେଖିବ ସେଠି ହାତୀ, ଓ ଏଠି ହାତୀ, ସବୁଆଡ଼େ। ଏତେ ଭିତରେ ନାହିଁ, ମେନ୍ ଭିତରେ ବି ହାତୀ ମିଳିବ। ଆମେ ଭିତରକୁ ଯିବା। ଏଇଟା ହେଉଛି ଚେକିଂ ପଏଣ୍ଟ, ଏଇଠୁ ଚେକିଂ କରିବା। ଆଉ ଆଜି ହେଉଛି ଦୀପାବଳି, 20 ଅକ୍ଟୋବର 2025। ତ ହୋପ୍ ଲୋକ ବେଶୀ ଆସିବେ। ଆଉ ମୁଁ ତ ସନ୍ଧ୍ୟାରେ ଆସିଛି ଜାଣି ଶୁଣିକି, କାରଣ ମୁଁ ସନ୍ଧ୍ୟାରେ ରହିବି। ଆଉ ସନ୍ଧ୍ୟାର ଭ୍ୟୁଟା ଦେଖିବାର ଅଛି ମୋତେ କେମିତି ଲାଗୁଛି। ଓକେ, ଦେନ୍ ଲେଟ୍ସ ଗୋ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ମୁଁ ଏଇଠୁ ପଶିଲି। ଆଉ ଏବେ ଠିକ୍ ମୋ ସାମ୍ନାରେ ଏଇ ଭ୍ୟୁ ଅଛି। ବଟ୍ ମୋତେ ରାଇଟ୍ ସାଇଡ଼୍ ଆଟ୍ରାକ୍ଟ କରୁଛି ସେଠି ଯିବା ପାଇଁ, ଯେଉଁ ଶାନ୍ତି ସ୍ତୂପ ଭଳି ଦେଖାଯାଉଛି ସେଠିକି ଯିବା। ବଟ୍ ତା ପୂର୍ବରୁ କେଉଁଠିକି ଯିବା ବି କନଫ୍ୟୁଜ୍। ମୁଁ ଲେଫ୍ଟ ସାଇଡ଼୍କୁ ଯିବି ନା ଫ୍ରଣ୍ଟରେ ଯିବି? ଚାଲ ଫ୍ରଣ୍ଟରେ ହିଁ ଯିବା, ତାପରେ ଘେରାଇ ଲେଫ୍ଟ ମାରିକି ଆସିବା। ଫ୍ରଣ୍ଟରେ ହିଁ ଯିବା, ଫ୍ରଣ୍ଟଟା ଯିବା ଠିକ୍ ହେବ। ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ। ମୁଁ ଚାଲୁଛି ସେ ଏରିଆରେ ଅଛି, କିନ୍ତୁ ଦେଖ ପିଲାମାନେ ଖେଳୁ ବି ଛନ୍ତି। ଆଉ ଏପଟେ ତ ଖାଲି ଖାଲି ଲାଗୁନି କି ଦୀପାବଳିରେ ବହୁତ କମ୍ ଭିଡ଼। ଆକ୍ଚୁଆଲି ଭିଡ଼ ରହିବା କଥା ମୋତେ ଯାହା ଲାଗୁଛି, ବଟ୍ ଭିଡ଼ ହିଁ ନାହିଁ। ଯାହା ଟିକେଟ୍ କାଉଣ୍ଟର ଭାଇ କହିଲେ କି ଭିଡ଼ ତ ହେବ। ଠିକ୍ ଅଛି, ଆମେ ଏବେ ସିଧା ଯିବା, ଦେନ୍ ଆମେ ଏପଟକୁ ଯିବା, ତାପରେ ବାକି ଯାହା ଅଛି ଦେଖିବା। କାରଣ ମୋତେ ସେଇଠିକି ଯିବାର ଅଛି। ଆଉ ସୂର୍ଯ୍ୟ ବି ବୁଡ଼ିଆ ହେଲାଣି, ତା ଭିତରେ ହିଁ ମୋତେ ଯିବାକୁ ପଡ଼ିବ, ତା ପୂର୍ବରୁ। ଓକେ, ଲେଟ୍ସ ଗୋ। ଏବେ ଡାଇରେକ୍ଟ ମୁଁ ସେଇ ଖୁଣ୍ଟ ଆମେ ଆସି ଏଠି ପହଞ୍ଚିଗଲୁ। ଏବେ ଏଠୁ ଆଗକୁ ଜର୍ଣ୍ଣି କରିବା। ଆଗର ଜର୍ଣ୍ଣି ଦେଖେଇବା କ'ଣ ଅଛି। ହାତୀ ପାଖାପାଖି, ଠିକ୍ ସେ ହାତୀ ପାଖକୁ ଯାଇକି ଗୋଟିଏ ଭ୍ୟୁ ବନେଇବା। ଦେଖିବା ସେ ହାତୀ ଜାଗାରେ କେମିତି ଲାଗୁଛି ଆପଣମାନଙ୍କୁ ଦେଖିବା। କେବେ ଯଦି ଲକ୍ଷ୍ନୌ ଆସିବେ ତାହେଲେ ଆମ୍ବେଦକର ପାର୍କ ଆସିବେ। ମୋତେ ତ ଏଇ ଜାଗାରେ ଏଇଟା ଟିକେ ଠିକ୍ ଠାକ୍ ଲାଗୁଛି, ବିକଜ୍ କ୍ୱାଇଟ୍ ପ୍ଲେସ୍ ଆଉ ଶାନ୍ତି ଗୋଟେ ଟିକେ ଅଛି। ଆଉ ହଁ, ମୁଁ ସନ୍ଧ୍ୟାବେଳେ ଆଇଛି, ପାଖାପାଖି 5ଟା ଅଲମୋଷ୍ଟ ହେଇଯିବ। ତ ଝାଳ ଫଳ ବି ଏତେ ଟେନସନ୍ ନାହିଁ, ଖରା ବି ହାଲକା, ସୂର୍ଯ୍ୟ ବି ବୁଡ଼ିଗଲାଣି, ତ ଭଲ ଲାଗିବ। ଏଇଟା ପୁରା ଏକଦମ ବାହୁବଳୀ ସେଟଅପ୍ ଭଳିଆ ଲାଗୁଛି। ସେଇଠି ସେଇଠି ଅମରେନ୍ଦ୍ର ବାହୁବଳୀ, ୟାଣି ସେ ତାର ରାଜ୍ୟାଭିଷେକ ହଉଥିଲା, ତାକୁ ରାଣା ପ୍ରତାପ ନେଇଗଲା। ତାପରେ ରାଣା ପ୍ରତାପ ରାଣା ଦଗବତୀ ନେଇଗଲା। ତ ଏଇଠି ଏତକ ହାତୀ ଅଛି, ଖାଲି ହାତୀ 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 ମେରା ସାଥୀ। ତ ଆମେ ଏଇପଟରୁ ଆସିଲୁ ଚାଲିକି, ଖାଲି ଖୁଣ୍ଟ ଦେଖାଯାଉଛି, ସ୍ତମ୍ଭ, ଆଉ ସ୍ତମ୍ଭ ଉପରେ ହାତୀ। ତ ଏବେ ଆମେ ଆଗକୁ ଯିବା, ଏଇ ଜାଗା ଏକ୍ସପ୍ଲୋର କରିକି ତାପରେ ଆମେ ଯାଇକି ପୁଣି ସେଇଠିକି ଯିବା। ସେଇଟା ହେଉଛି ଆମ ଲକ୍ଷ୍ୟସ୍ଥଳୀ, କିନ୍ତୁ ଆଗେ ଏଠିକି ଯିବା, ଏ ହାତୀ। ଓକେ, ହାତୀ ପାଖକୁ ଯାଇ ଦେଖିବା କେମିତି ଲାଗୁଛି। ହେଉଛି ହାତୀ ଦୀଘା। ହାତୀ ତ ଆରେ ଏ ଆଙ୍ଗଲଟା ଭଲ ଅଛି, ଲାଇନ୍ ହେଇକି ହାତୀ ଦେଖାଯାଉଛି। ବଟ୍ କିଛି ଲୋକମାନେ ତାଙ୍କ ବିହେଭିଅର୍ ପାଇଁ ତାଙ୍କୁ ହୁଇସିଲ୍ ବଜେଇ ଡକା ହେଉଛି। ଉପରେ ଚଢ଼ି ଯାଉଛନ୍ତି, ହାତୀ ଉପରେ ଚଢ଼ିକି ବସି ପଡ଼ୁଛନ୍ତି। ତାଙ୍କୁ ବହୁତ ଫ୍ୟାସିନେଟିଂ କରୁଛି ମେ ବି। ତ ଏଇଟା ହେଉଛି ହାତୀ। ଏବେ ହାତୀ କେମିତି ଦେଖାଯାଉଛି ଦେଖ। ଛୋଟବେଳେ ଯେମିତି ପିଲାବେଳେ ଆମେ ସ୍କୁଲ ପ୍ରୋଜେକ୍ଟରେ ହାତୀ ଫାତୀ ବନେଇଥିଲେ, ସେଇ ଟାଇପ୍ର ଭ୍ୟୁ ଆସୁଛି।
गोटे सब जाओ ये बहुत दिन पर मत 2 मास हो गला लखनऊ रे आबे फिल है कि ओके लखनऊ इज ए स्मार्ट सिटी ये कारण मुझे जो जगार रोचे से बहुत बेकारिया जगह कि मिलूनी आई जो जगह को आइले टे भाइब अच्छी मेन रोड हो ये हो इवन भितर भी हो ए देखा ए भाइबटा आम भितर फिल करवा केमती लगुच बाय द वे ये खाली देख मु अपेक्षा कर रातिर एटा केमती लगे ये जो हाथी देखा जो सब रातिर लाइटिंग है केमती लगे जेहेतु आज दीपावली तो मोर एक्सपेक्टेशन बहुत अच्छी भाई आटा हूँ मैपटा से आम जा आगे एठू बाहर की जावा ता पूर्वर सेठी जावा एठू बाहरला तबे फिलहाल एट तो जावा आम चलो तो पहुँची जाइए डॉक्टर भीमराव अंबेडकर सामाजिक परिवर्तन गैलेरी रे एबे भितर को जावा और देखा कौन अच्छी भितर आम दौड़ुचु सीढ़ी रे ओके तो एटा हूँ सेटा लेफ्ट साइड रे स्टैच्यू पटे भी स्टैच्यू इतिहास रे मु तो बहुत कमजोर बाकी जी वीडियो देखुची सी ही कहीदेव कौ स्टैच्यू कौ महान व्यक्ति मानकर तो एबे आमे सेउठू आसिलु सेउठू जो खुंटू स्टार्ट देखा जाउची सेउठू आसी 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 एठी पहुँचलु तो एउठू सेउठू पूरा सी शेप रे बना जाइची ये जो सीढ़ी जाइची से भी सेउठू एंड हेची पूरा सी सेक्शन रे राउंड टा गोटे मरा जाइची तो एटा होची स्टैच्यू अब स्टैच्यू टी कहार तो सेटा काको कहबा भी दरकार नाही सेटा भारतर प्रत्येक की व्यक्ति जाने थे बस कह पड़ो जय भीम तो अंक नाम पार्कटा को रखा जाइए एटा हूँ ता व्यू लाइट भी जलिलानी बस यदि दीप जलता बहुत भल लगता शुभ दीपावली ये हो जाता मत खुशी भी लगता लेट्स सी कौन हो आग को चलते आम सेटिकी जावा राति हो सूर्य देवता देखा ही जाऊना बड़ी गल तो चलो ओके आम एबे अच्छु जोटा को मोटा देखी थी आउ किंतु मुझे स्टाच्यू सब कवर करनी आउ एबे पूरा सुनसान आप देखिपे कहीं जड़े भी ना से अच्छा किसी बट भिड़ टोटाल ना आ मत से आश्चर्य भी लगुच कि जगह एत विराट अच्छी बट लोक ही नहांती चलो आम जा पढ़ा कौन लिखाई से स्टाच्यूटी कहार आम जिते बुलवा कथा ये जगह बहुत टाइम स्पेंड कर सारूँ संध्या भी होगला बत्ती भी जलिलानी आउटर सेमती किसी खास भी ना आम सीधा जा जो शांति स्तूप भाई देखा जाऊँगी जा कौन राति होगला आज गोटे दिन एमती किसी कवर करहबनी नेक्स्ट पुणी आसा पड़ो जमी जूरी जाइलु तो ये चल एपटू जा से देखिए कौन अच्छी 40 मिनिट कि 30 मिनिट पूर्व जो आम सेपटे एंट्री करूँ तो यही जगार हाथी पाखे किसी लोक बसी परिवार बसी थे बट एबे पूरा सुनसान कहीं नहांती लाइक दूर किसी लोक देखा दूसरी बट मो पाखरे मु केते जोर रे भी चिल्लाई पारिबी कहीं शुणी पारिबेनी मतलब कहीं नहांती दीपावली आज यार फिर भी लोग बोलूना मैं भी घर टाइम स्पेंड करते आम बाहर अच्छु ओके चलो तो यहाँ हूँ से भ्यू गोटे कैमेराटा एवढ साड़ को जाऊ आपड़ ये पॉइंट ऑफ देखु केते लगुच मुझे चलुची कंटिन्यूस चलुची रहीबार ना तो केमती लगुच जस्ट केमती लगुच बस तो राति रे मे भी हाथी जली पारती आई मीन लाइटिंग वाला जली पारती आउ बेटर लगे मु तो चाहूँगी सेमती किसी हो फल मुझे भ्यू देखी आ बाकी ये हूँ टोटाल भ्यू एमतिया चलो ए साड़ को जा चालू चालू कि बाट बहुत बाट पलि आइली मुझे मत पुणी सेपटू जा पड़ो तापर मत से गेट जा पड़ो ना मत एपटू जा पड़ो एपटर पुणी एपट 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 दे जाए एपटर भी जाइए कि मत फ्रंट गेट भी देखार ना मत एपटू जो बाट चढ़ी फ्रंट गेट देखी पारे
ଆରେ ରିଟର୍ନ କଲାବେଳେ ଦେଖେଇଦେବି। ଏବେ ଏପଟରୁ ଚଢ଼ି ଯାଏ କାରଣ ପୁଣି ସେପଟରୁ ଯାଇକି ପୁଣି ଏପଟକୁ ଆସିବା ବି ତ ପଡ଼ିବ ନା। ତା ଅପେକ୍ଷା ଭାବିଲି ଏପଟେ ଆସିକି ଫେରିକି ଯାଉଛି। ଓକେ, ତ ଆମେ ଏପଟରୁ ଯିବା ଦେନ୍ ଫେରିକି ସେପଟୁ ଆସିବା। କିଛି ଥାଉ ନଥାଉ ଏଇ ମନର ମୋ ଫୁଲ ଦେଖି ମୋ ମନ ପ୍ରଫୁଲ୍ଲିତ ହୋଇଗଲା। ଆଉ ବାକି କିଛି ମୁଁ ଜାଣିନି, ଭଲ ଲାଗିଲା ଏ ଫୁଲ। ବାଇ ଦ ୱେ ଏ ଫୁଲମାନଙ୍କର ଯେଉଁ ସ୍ମେଲ୍ଟା ହେଉଛି ନା ବହୁତ ବଢ଼ିଆ ଲାଗୁଛି ମୋତେ, ବହୁତ ବଢ଼ିଆ। ଆଉ ଏଠି ଏମିତି ଫୁଲ ଗଛ ଅଛି। ଆଉ ଲକ୍ଷ୍ନୌ ଆସିଥିବା 2 ମାସ ଭିତରେ ମୁଁ ଏ ସ୍ମେଲ୍ ଜାଣିନଥିଲି, ନାସନା ନାଳ ଗନ୍ଧ ସ୍ମେଲ୍ରେ। ଏଇଠି ମୋତେ ଫାର୍ଷ୍ଟ ଟାଇମ୍ ବହୁତ ଭଲ ଲାଗିଲା। ଆଇ ଏମ୍ ଖୁସି। ସରି, ରାସ୍ତା ନାହିଁ। ମୋତେ ଡେଇଁକି ଯିବାକୁ ପଡ଼ିବ ବାଧ୍ୟ ଆଉ, କାରଣ ବିନା ଡେଇଁକି ଗଲେ ମୁଁ ଏଇକ୍ଷିଣା ସେତେବେଳେ ବୁଲିକି ଆସିବ। ଅମରେନ୍ଦ୍ର ବାହୁବଳୀ ମାନେ ମୁଁ, ମାହିଷ୍ମତିର ଅସଂଖ୍ୟ ପ୍ରଜା ନାହାନ୍ତି ଚୋଟିରେ। ଆଚ୍ଛା, ଦୀପାବଳି ମନାଉଛନ୍ତି। ଓକେ, ମାହିଷ୍ମତିର ନଥିବା ପ୍ରଜାମାନଙ୍କୁ ସାକ୍ଷୀ ରଖି ମୁଁ ପ୍ରତିଜ୍ଞା କରୁଛି କି ମୁଁ ତମ ରାଜ୍ୟକୁ ଭସେଇ ଦେବି। ଦେଖନ୍ତୁ, ଏବେ ରାତ୍ରି ସମୟ ହେଇଗଲାଣି, ମତଲବ ସନ୍ଧ୍ୟାବେଳ। ଆଉ ଧୀରେ ଧୀରେ କରି ଗୋଟେ ଗୋଟେ ଲାଇଟ୍ ବି ଜଳିଲାନି। ଆଉ ଦୀପାବଳିରେ ତ ଘରେ କିଣିକି ଦୀପ ଲଗେଇ ପାରିବୁନି ଆମେ, ପତା ନାହିଁ। ବଟ୍ କିନ୍ତୁ ଏଇ ଜାଗାଟା ଟିକେ ଭଲ ଲାଗୁଛି, ଯେହେତୁ ଲାଇଟ୍ ଫାଇଟ୍ ଅଛି। ଆମେ ବି ପଳେଇ ଆଇଲୁ। ଜାଗା ହେଉଛି ଆମ୍ବେଦକର ପାର୍କ, ଲକ୍ଷ୍ନୌରେ ଅଛି। ଦେଖିବା ଆଗକୁ ଯାଉଛୁ ଆମେ, ଉପରକୁ ଯିବା। ଲୋକ ତ କେହି ନାହାନ୍ତି, ମୋତେ ଶାନ୍ତି ସ୍ତୂପ ଭଳିଆ ଦେଖାଯାଉଛି, ସେଇ ନାଗି ମୁଁ ଯିବି। ବଟ୍ ଏପଟରେ ପୁରା ନିରାଟ ମରୁଭୂମି। ଆଉ ମରୁଭୂମି ଭିତରେ ମୁଁ ଏକା ଅଗ୍ରସର ହୋଇକି ଆଗକୁ ବଢ଼ିଯିବାକୁ ଚେଷ୍ଟା କରୁଛି। ଏବେ ଚାଲ ଦେଖିବା, ଏପଟେ ତ ବାଟ ନାହିଁ, ପତା ନାହିଁ, କେଉଁ ବାଟରେ ପଳେଇ ଆଇଲି ମୁଁ। ଏବେ ଯିବାକୁ ତ ପଡ଼ିବ ଯେମିତି ହେଲେ, ଆଗକୁ ଯିବା ଦେଖେଇବା ଆଉ। ଓ ଫାଇନାଲି ଶେଷରେ ଆମେ ପଛପଟେ ଗେଟ୍ରେ ଆସି ପହଞ୍ଚି ଯାଇଛୁ। ଗେଟ୍ କି କ'ଣ ମୋତେ ଦେଖାଯାଉନି, କାରଣ ମୁଁ ଚଷମା ଆଣିନି। ଆମ ଅନ୍ଧାର କ'ଣ ଦିନ କ'ଣ ବି ମୁଁ, ତ ଯାହା ବି ହଉ ଏବେ ଏତେଟା ପାହାଚ ଚଢ଼ିକି ବିଦେଶୀ ଇଂଲିଶ ମିଡ଼ିୟମ୍ ସ୍କୁଲ୍ ଭଳିଆ ଫିଲ୍ କରିକି ଆଗକୁ ବଢ଼ିବାର ଅଛି। ଦେଖିବା କ'ଣ ଅଛି। ଆଉ ଭ୍ୟୁ ତ ଠିକ୍ଠାକ୍ ଲାଗୁଛି, ଭାଇବ୍ ବି ଠିକ୍ଠାକ୍ ଲାଗୁଛି। ବାକି ଲୋକ କେହି ନାହାନ୍ତି। ହଁ, ପଛପଟରେ କିଛି ପିଲା ଏବେ ଦେଖାଯାଉଛନ୍ତି, ଯେଉଁମାନେ କି ସେପଟରୁ ଆସୁଛନ୍ତି। ବଟ୍ କାହାନ୍ତି, କେହି ନାହାନ୍ତି, ଖାଲି ହାତୀ ଦିଶନ୍ତି। ଓକେ, ଆଗକୁ ଯିବା। ଭଲ ଅଛି ରେ, କେହି ନାହାନ୍ତି, ବିନ୍ଦାସ ଆସିବ, ବୁଲିବ, ମଜାମସ୍ତି ଖଟି କରିବ। ବଟ୍ ଏଇଟା ତ ବନ୍ଦ ଅଛି ରେ। ତାହେଲେ କୋଉପଟେ ଯିବୁ? ପୁଣି ଏପଟେ ଚାଲେ ଆଉ କ'ଣ। ଓହ, ଏଇ ସେଢ଼ି ରାସ୍ତା ଖୋଜରେ ଆମେ କେତେ ଘେରା ବାଟ ବୁଲି ଆସିଲୁଣି। ଆଉ ପରିଶେଷରେ ଆମେ ପହଞ୍ଚି ଗଲୁ। ଯାହା ହଉ, ସନ୍ଧ୍ୟା ସମୟ ତ ଆସିଲାଣି। ଏବେ ଉପରକୁ ଚଢ଼ିବା। ଆମକୁ ଆମ ଲକ୍ଷ୍ୟସ୍ଥଳୀ ସେଇଠି ଦେଖାଯାଉଛି। ଅଧା ଉପରକୁ ଅଛୁ, ଆଉ ଅଧା ଉପର ଭଳିଆ ଦେଖାଯାଉଛି। ଆଉ ସେ ଯେଉଁ ଲାଇଟ୍ ଦେଖାଯାଉଛି, ଲାଇଟ୍ ଲାଇନ୍, ସେ ରୋଡ଼ ଦି ସାଇଡ଼୍ରେ ଆକ୍ଚୁଆଲି ମେନ୍ ରୋଡ଼ ପାଖରେ ଯାଇଛି। ଆଉ ଏଇଟା ଛୋଟ ସିଟି ଅଛି, ଛୋଟ ଛୋଟ ପାହାଚ ଆରାମ ଚଢ଼ିବା ପାଇଁ। ଇଏ ହେଉଛି ବଡ଼ ପାହାଚ, ଯେଉଁଠିକି ମୁଁ ଡେଇଁକି ଆଇଲି, ସେତେ ଧଇଁ ସଇଁ ହେଉଛି। ଆଉ ଏଇଟା ହେଉଛି ଉପର ଭ୍ୟୁ। ହଁ, ଶାନ୍ତି ସବୁବେଳେ ତ ଲାଗୁଛି। ବାକି ଦେଖିବା, ଚାଲ ଉପରେ। ଆମେ ବି ଏଇ ସାଇଡ଼୍ ରାସ୍ତା ନେବା। ଉପରେ ସବୁ ଜୟ ଭୀମର ନାରା ଦେଉଛନ୍ତି। ଆମେ ଠିକ୍ ଏଇଠି ହିଁ ଥିଲେ। ଯେଉଁ ପଛ ଗେଟ୍ ମୁଁ କହୁଥିଲି ସେଇଟା ହେଉଛି ଏଇଟା। ତା ଉପରେ ହିଁ ସବୁ ଅଛନ୍ତି, କିନ୍ତୁ ଏଠୁ ରାସ୍ତା ନାହିଁ। ଆପଣଙ୍କୁ ଏମିତି ବୁଲିକି ଯିବାକୁ ପଡ଼ିବ। ଠିକ୍ ସେଇପଟରୁ ସେଇ ଜାଗାରୁ ହିଁ ରାସ୍ତାଟା ଅଛି, ଯେଉଁଠିକି ଏମିତି ଘୁରି ଆସିଛି। ଆଉ ପାହାଚ ଯାଇଛି। ମୁଁ ବି ଉପରକୁ ଯାଉଛି, କିନ୍ତୁ ମୁଁ ଏଇପଟରେ ପଳେଇ ଯାଇଥିଲି, ଏଇଠୁ ଜମ୍ପ କରି ପଳେଇ ଆଇଲି। ଏବେ ଉପରେ ଯିବା। ଜୟ ଭୀମ, ଚାଲ। ଏବେ ଆମେ ଆସି ଟପ୍ରେ ପହଞ୍ଚି ଯାଇଛୁ। ଜୟ ଭୀମ, ଯେଉଁଟାକୁ ମୁଁ ଶାନ୍ତି ସ୍ତୂପ କହୁଥିଲି, ସେଇ ଟାଇପ୍ର। ସତ କହିବାକୁ ଗଲେ ମୁଁ ବି ଜାଣିନି କ'ଣ, ବଟ୍ ଭଲ ଲାଗୁଛି ଜାଗା ଆସିକି। ଭଲ ଏଥିପାଇଁ ଲାଗୁଛି କାରଣ ମୁଁ ଲକ୍ଷ୍ନୌରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଯେତିକି ବି ହାଇଟ୍ ହଉ, ଟିକେ ହାଇଟ୍ ଆଉ ଟିକେ କ୍ଲିନ୍ ଜାଗାରେ ଅଛି। ଆଉ ଖୁସି ମିଳୁଛି। ଓକେ, ଏବେ ହିଁ ମୁଁ କହିପାରିବି, ନାଓ ଆଇ କ୍ୟାନ୍ ସେ ଦିସ୍ ଇଜ୍ ଲକ୍ଷ୍ନୌ। This is Lucknow. The lights and happy Diwali to all, everyone, everybody live in any place on the earth, and also to the aliens. Wishing all you a very, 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 very prosperous happy Diwali to everybody. And see the lighting. And now it's just an evening.
and I'm waiting for a little bit more time to see the real Diwali in Lucknow. Because now I am in Ambedkar Park and it's a almost famous location. So I wish just ଆମେ ସେଇଠୁ ଆସିଥିଲେ ଆଉ ସିଧା ଚାଲିକି ଯାଇଥିଲେ ସେଇ ଯେଉଁ ହାତୀ ଦେଖାଯାଉଛନ୍ତି ସେଇଠି ଥିଲେ ଏଇଟା ରାଇଟ୍ ସାଇଡ଼୍ରେ ଥିଲା ଆମେ ଲେଫ୍ଟକୁ ତ ଯାଇନା ଯେଉଁଟାକି ଫ୍ରଣ୍ଟରେ ଦେଖାଯାଉଛି ଦୁଇଟା ଆମେ ଏଇଠିକି ପଳେଇ ଆଇଲେ ଆଉ ପରେ ସେପଟକୁ ଯିବା ଏମିତିରେ ବି 10ଟା ପର୍ଯ୍ୟନ୍ତ ଆଜି ଖୋଲା ରହିବ ବଟ୍ ଜେନେରାଲି 9ଟା ପର୍ଯ୍ୟନ୍ତ ଖୋଲା ରହେ କିନ୍ତୁ ଆଜି ଯେହେତୁ ଦୀପାବଳି ତ ସେଥିପାଇଁ 10ଟା ପର୍ଯ୍ୟନ୍ତ ଖୋଲା ରହିବ ଆଜ୍ ପର୍ ଟିକେଟ୍ କାଉଣ୍ଟର ଭାଇ ଆମର କହିଛନ୍ତି ତ 10ଟା ପର୍ଯ୍ୟନ୍ତ ଆମେ ଏଠି ରହିବା ବାକି ଶୋଷ କରୁଛି ଦେଖିବାକୁ ପଡ଼ିବ ପାଣି ଫାଣିର ସୁବିଧା ପଟେ କିଛି ଅଛି କି ନାହିଁ ଆଉ ଫଟୋ ତ ଆମେ ଏଉଠୁ ଆସିବା ପ୍ଲାନ୍ କରିଥିଲେ ଏବେ ତଳକୁ ଯିବା କିଛି ସିଡ଼ି ଷ୍ଟେପ୍ ଅଛି ଆଉ କିଛି ସ୍ଲିପି ଷ୍ଟେପ୍ ଅଛି ତ ଯଦି ପାଣି ଫାଣି ଥାଏ ତାହେଲେ ଗୋଡ଼ ଖସିପାରେ ଦେଖିକି ଆପଣମାନଙ୍କ ସାମ୍ନାରେ ମୁଖ୍ୟତର ଆଇ ମିନ୍ ଉପରକୁ ଯିବା ପାଇଁର ଟିକେ ଡିଜାଇନ୍ ତ ଅଛି ଓକେ ସେଇ ହାତୀ ହିଁ ତ ଅଛି କମନ୍ ବାସ୍ ଓକେ ହଁ ଟିକେ ଡିଫରେଣ୍ଟ କ'ଣ ସେ ଗୋଟେ ଟିକେ ଛୋଟ ଥିଲା ଏ ଗୋଟେ ଟିକେ ବଡ଼ ଅଛି ନହେଲେ ବାକି ସବୁ ସମାନ ଓକେ ତ ଆମେ ଏଇଠୁ ଆସିଲୁ ରାତି ହେଇଗଲାଣି ଟାଇମ୍ କେତେ ଆମେ ପରେ ଦେଖିବା ବଟ୍ ଯେତେ ବି ହଉ 7ଟା ପାଖାପାଖି ତ ହେଇଯାଇଥିବ ଏଇଠୁ ଆସିଲୁ ଯେଉଁଟା ସେ ଆମେ କହୁଥିଲୁ ବୁଦ୍ଧଙ୍କ ଭଳିଆ ସ୍ଥାତିତ୍ୱ ଭଳିଆ ଦେଖାଯାଉଛି ତ ଏବେ ଆମେ ଏଇଠିକୁ ଯିବା ଆଉ ଲାଇଟିଂଟା ତ ଭଲ ଲାଗୁଛି ଆଉ ଟିକେ ଲାଇଟ୍ ହେଇଥିଲେ ଭଲ ହେଇଥାନ୍ତା କାରଣ ଏଇଟା ତ ନର୍ମାଲ୍ ଡେରେ ଏମିତି ଲାଇଟ୍ ଆଉ ଆଜି ଷ୍ଟ୍ରେଟ୍ ସେଇଠୁ ଆସିଲୁ ଚାଲି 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 ଏଇଠି ପହଞ୍ଚିଲୁ ଏବେ ଏବେ ଫେରିବାର ସମୟ ହେଇଗଲାଣି ଆଉ ଆମେ ଫେରିଯିବୁ କାରଣ ଓକେ ଏଇଟା ସେ ଏଣ୍ଟ୍ରି ଗେଟ୍ ଥିଲା ଭିତରକୁ ଏଣ୍ଟ୍ରି ଗେଟ୍ ମେନ୍ ଗେଟ୍ ତ ଏଇଟା ଏଇଠୁ ଆସିବ ତାପରେ ଲେଫ୍ଟ ସାଇଡ଼୍ ଯାଇକି ଟିକେଟ୍ କାଟିବୁ ତାପରେ ଏଇଟା ହେଉଛି ଫ୍ରଣ୍ଟରେ ଆମକୁ ଏଇ ଗେଟ୍ରେ ଭିତରେ ପଶିକି ଯାଇଥିଲୁ ଆଉ ଏବେ ଦୁଇ ସାଇଡ଼୍ରେ ପାଣିର ଫୁହାର ଶୁଣିବାକୁ ମିଳୁଛି ପାଣି ପାଖକୁ ଟିକେ ଯିବା ଏପଟକୁ ପଳେଇବା ଏଇଟା ପାଖରେ ଅଛି ଦେଖିଦେବା ପାଣି ପାଖରେ ସେଇଟା ଟିକେଟ୍ ଘର ପଛପଟ ଯେଉଁଟା ଆଇଦର ଯେଉଁପଟେ ମୁଁ ସେପଟେ ଦେଖେଇଥିଲି ଫାଷ୍ଟ କିଛି ସମୟ ପୂର୍ବରୁ ସେଠି ବି ପାଣି ଚାଲୁ ହେଇଯାଇଥିବ ଏଇଟା ହେଉଛି ଟାଇମ୍ଟା ଓକେ ଦେଖିବ ଏଠୁ ଆମେ ଟିକେଟ୍ କରିଥିଲୁ ଆଉ ଟିକେଟ୍ ପାଖରେ ଯେଉଁ ଷ୍ଟାର୍ଟିଂରେ ଦେଖାଉଥିଲି ଏଇଟା ହେଉଛି ପାଣିର ଫୁହାର ଭଲ ତ ଲାଗୁଛି ଲାଇଟିଂ ଟିକେ ଅଧିକା ଦରକାର ଥିଲା ୟାର ସାଉଣ୍ଡ ଶୁଣ ପାଣିର କଳ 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 ସାଉଣ୍ଡ ବହୁତ ଭଲ ଲାଗେ କିନ୍ତୁ ମୋତେ ସାଉଣ୍ଡଟା ବାକି ଅନ୍ଧାର ତ ଖାସ୍ ଦେଖାଯାଉନଥିବ ଚलो ଆଜିର ବ୍ଲଗ୍ ଏଇଠିକୁ ସମାପ୍ତ କରିବା ପକେଇଦେବା ଏଇଟା ହେଉଛି ମେନ୍ ରୋଡ଼ ଏଇଟା ହେଉଛି ସେ ଏଣ୍ଟ୍ରି ଗେଟ୍ ମାନେ ବାହାର ଏଣ୍ଟ୍ରି ଗେଟ୍ ମୋତେ ଲାଗୁଛି ଟିକେଟ୍ ଯେହେତୁ ଭିତରେ ଅଛି ମାନେ ବାହାର ଏଣ୍ଟ୍ରି ଗେଟ୍ରେ ପଶିକି ଏଇ କିଛିଟା ଏରିଆ ଯେଉଁ ଭିତରେ ଏଣ୍ଟ୍ରି ଗେଟ୍ ଦେଖାଯାଉଛି ଲାଇଟ୍ ଜଳୁଛି ତା ଭିତରେ ମଧ୍ୟ ଆରାମସେ ବୁଲିପାରିବ ଆଉ ବାହାରର ଦୃଶ୍ୟ ହେଉଛି ଏଇଟା ହେଉଛି ଅଟୋ ଷ୍ଟାଣ୍ଡ ଏମିତିଆ ଆଉ ଆଗକୁ ଯିବା ଦେଖିବା ଗୋମତୀ ନଦୀଟା କେଉଁ ଆଗପଟରେ ହିଁ ତ ଅଛି ବଟ୍ ବାଟ କେଉଁପଟରେ ଆଉ ଯିବା ସେପଟକୁ ହେଲା ଭାବିଲୁ ଆଇସ୍କ୍ରିମ୍ ଖାଇବୁ ପୁଣି କହିଲେ ନାହିଁ ଲେଫ୍ଟ ସାଇଡ଼୍ରେ ଥିବା ଏ ଠେଲାରୁ ଆମେ ଖାଇଦେବା ଏଠି ପାଖାପାଖି ବହୁତ ଜିନିଷ ମିଳୁଛି ଲାଇକ୍ ମୋମୋ ବର୍ଗର ଇଏ ଚାଉମିନ୍ ଏକ୍ସେଟ୍ରା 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 ତ ଆମ ଭିତରୁ ଫ୍ରାଏଡ଼୍ ମୋମୋ ଅର୍ଡ଼ର କଲୁ ଆଜି ଦୀପାବଳି ଆମେ ସାଦା ଖାଇବା ଫ୍ରାଏଡ଼୍ ମୋମୋ